ଅନ୍ତିମ ଯାତ୍ରାରେ ଗାୟକ ଶେଖର ଜଗନ୍ନାଥ ବେହେରା ଓଡ଼ିଆ ପାଲା ସଂସ୍କୃତିର ଅଗ୍ରଗଣ୍ୟ ପ୍ରଚାରକ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଓ ଚୟତ ପୁରସ୍କାର ପ୍ରାପ୍ତ ଅନନ୍ୟ ପ୍ରତିଭା ଗାୟକ ଶେଖର ଜଗନ୍ନାଥ ବେହେରା ଆଉ ଇହଧାମରେ ନାହାନ୍ତି। ସେ ଥିଲେ ଓଡ଼ିଆ ସାହିତ୍ୟ ସଂସ୍କୃତିର ଜୀବନ୍ତ କିମ୍ବଦନ୍ତୀ। 101ଟି ବସନ୍ତ ଅତିକ୍ରମ କରିସାରିଥିବା ଶ୍ରୀଯୁକ୍ତ ବେହେରାଙ୍କ ବିୟୋଗରେ ଓଡ଼ିଶା ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲା। ବାଦିବେଲା ପରିବେଷଣ ସମୟର ଜନସମାଗମ ଆଜି ଅନ୍ତିମ ଯାତ୍ରାରେ ପ୍ରତିଫଳିତ ହୋଇଉଠିଛି। ରାଜ୍ୟର କୋଣ ଅନୁକୋଣରୁ ସଂସ୍କୃତିପ୍ରେମୀ ରାଜନେତା, ପ୍ରଶାସନିକ ଅଧିକାରୀମାନେ ବେହେରାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିବା ଦେଖାଯାଇଛି। ଜନ୍ମମାଟି ଏରସମାଏ ଏଭଳି ଜଣେ ଅଲୌକିକ ପ୍ରତିଭଙ୍କୁ ହରାଇ ଘୁମୁରି ଘୁମୁରି କାନ୍ଦୁଛି। ଗଙ୍ଗୋତ୍ରୀ ସମ୍ବାଦ ସାହିତ୍ୟ ପ୍ରେରଣା ପୂଜ୍ୟ ସଂସଦ, ଏରସମା ସାହିତ୍ୟ ସଂସଦ ଓ ସଂକଳ୍ପ କଳା ସଂସ୍କୃତି ପରିଷଦ ପକ୍ଷରୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଜଗତସିଂହପୁର ଏରସମାରୁ ଶାନ୍ତିଲତା ସାହୁଙ୍କ ସହିତ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ସୋନମ ନ୍ୟୁଜ୍।